ଆଜି ମୋ ମମି କଥା ମୋର ବହୁତ ମନେ ପଡ଼ିଲା। ସେଥିପାଇଁ ମମିର ଶାଢ଼ୀ ଟିକେ ପିନ୍ଧିଦେଲି। ମମି ଶାଢ଼ୀ ପିନ୍ଧିଦେଲେ ମୋତେ ଲାଗେ କି ମମି ମୋ ପାଖେ ପାଖେ ଅଛି। ଆଉ ମୋ ମମିକୁ ଫୁଲ ବହୁତ ପସନ୍ଦ, ତାକୁ ଟିକେ ମୁଣ୍ଡରେ ଲଗେଇଦେଲି। ଆଉ ହଁ ସାଙ୍ଗମାନେ, ଯେତେବେଳେ ମାଆ କଥା ମନେ ପଡ଼େ ନା, ସେତେବେଳେ ମାଆ ହାତ ତିଆରି ରୋଷେଇ ବହୁତ ମନେ ପଡ଼େ। ନିଜେ ନ ଖାଇ ଯେତେବେଳେ ସେ ଆମକୁ ଫାଷ୍ଟ ଦିଏ ଖାଇବାକୁ, ସେ ସବୁ ଜିନିଷ ଗୋଟେ ଗୋଟେ କରି ମନେ ପଡ଼ିଯାଏ। ଠିକ୍ ଆଜି ଯେମିତି ମୋର ମନେ ପଡ଼ିଗଲା ଏଇ ଛୋଟ ଛୋଟ ଆମ୍ବ ଗୁଡ଼ାକୁ ଦେଖିକି। ଆଉ ଏଇ ଆମ୍ବରୁ ମୋ ମମି ଗୋଟେ ମିଠା ଖଟା ତିଆରି କରେ, ଯେଉଁଟାକି ମୋର ବହୁତ ପ୍ରିୟ। ଆଉ ଆଜି ଏଇ ଖଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ତ ଏଇ ଖଟାର ରେସିପି ଜଣା ନଥିଲା, ମମିକୁ କଲ୍ କରି ବୁଝିନେଲି। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, କିଛି ରେସିପିର ସ୍ୱାଦ କେବେ ଭୁଲିବନି, ଆଉ ତା ପୁଣି ନିଜ ମା ହାତର। କ'ଣ ମୁଁ ଠିକ୍ କହିଲି ନା? ଆଉ ଏଇ ରେସିପିଟା ଆପଣ ଥରେ ଟ୍ରାଏ କରିବେ, ଆଉ ମୋତେ ଜଣେଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।